ବାଲେଶ୍ୱର ଟ୍ରାନ୍ସପୋର୍ଟ କୋଅର୍ଡିନେସନ କମିଟି ବିଟିସିସିର ବିଭିନ୍ନ ବେଆଇନ କାର୍ଯ୍ୟକୁ ନେଇ ଶନିବାର ଦିନ ପୂର୍ବତନ ସମ୍ପାଦକ ଅଜୟ କୁମାର ବିଶ୍ୱାଳଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି। 2015 ନରେନ୍ଦ୍ର ବିହାରୀ ଦାସ ବିଟିସିସିର ସମ୍ପାଦକ ଭାବେ ନିର୍ବାଚିତ ହେବା ପରେ ପାପା ପଣ୍ଡାଙ୍କ ସହାୟତାରେ ଉଭୟ ମିଳିମିଶି ବିଟିସିସି ଟେବୁଲରେ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ନଲେଖି କିଛି ପ୍ରୋଗ୍ରାମ ନିଜ ସହାୟତାରେ ବଣ୍ଟନ କରିବା ଓ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ସହିତ ମାଲିକମାନଙ୍କର ପେଟପାଟଣାରେ ବାଧା ସୃଷ୍ଟି କରିବା, ସମସ୍ତ ଟ୍ରାନ୍ସପୋର୍ଟ ମାନଙ୍କଠାରୁ କମିଶନ ଆଦାୟ କରିବା, ଇମାମୀ କମ୍ପାନୀରୁ ଆସୁଥିବା ପ୍ରୋଗ୍ରାମ ବିଟିସିସି ଟେବୁଲକୁ ଆସିବା ବନ୍ଦ ହୋଇଯିବା ସଂକ୍ରାନ୍ତୀୟ ବହୁବିଧ ଦୁର୍ନୀତି ସମ୍ପର୍କରେ ସେମାନେ ସାମ୍ବାଦିକମାନଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଟିସିସିରେ ବର୍ତ୍ତମାନ ନା ଇଲେକ୍ସନ ପର୍ଯ୍ୟାୟକୁ ଆସିଛି। ବିଟିସିସିରେ ଇଲେକ୍ସନ ଆମର 23 ଦିନ ହେବ। ସେଇ ପର୍ଯ୍ୟାୟରେ ଆମମାନେ ଯେତେବେଳେ ବିଟିସିସିର ଯେଉଁ ଅବସ୍ଥା ଡେଭଲପମେଣ୍ଟ କରିଛି, ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ହେବାର ଆଶା ବହୁତ କମ୍ ଅଛି। ସେଥିପାଇଁ ମୁଁ ପ୍ରେସ୍ ମିଟ୍ ଡାକିଛି, ପ୍ରେସ୍ ଜରିଆରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଯେ ବର୍ତ୍ତମାନ ବିଟିସିସିର କ'ଣ ପୋଜିସନ ହେଇଛି। ବର୍ତ୍ତମାନ ବିଟିସିସି 2015 ଯେତେବେଳେ ନରେନ୍ଦ୍ର ବିହାରୀ ଦାସ ସେକ୍ରେଟେରୀ ହେଲେ, ବିଟିସିସି ବର୍ତ୍ତମାନ ପୁରା କ୍ରିମିନାଲ ଏବଂ ଯେଉଁମାନେ ଅସାମାଜିକ ଲୋକ ତାଙ୍କର ସବୁ ଗନ୍ତାଘର ହେଇଯାଇଛି। ସେଠି ସାଧାରଣ ମାଲିକମାନେ ଯାଉନାହାନ୍ତି, ସାଧାରଣ ମାଲିକମାନଙ୍କୁ ସବୁ ଧମକ ଚମକ ଦିଆହେଉଛି ଏବଂ ଗୁଣ୍ଡାମାନଙ୍କୁ ସହିତ ସ୍ପନ୍ସରସିପ୍ ସବୁ ହେଉଛି। ସବୁ ଗୁଣ୍ଡାଗର୍ଦି ଯେତେ ଅଛନ୍ତି ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ହାର୍ଡକୋର କ୍ରିମିନାଲ ଯେଉଁ ପାପା ପଣ୍ଡା, ତା ବିରୁଦ୍ଧରେ ତାଙ୍କର ଗାଡ଼ି ଫାଡ଼ି ସବୁ ସିଜ୍ ହେଇଛି। ସେଠି ଗାଡ଼ି ଥିଲା, ତାଙ୍କ ଗାଡ଼ି ସିଜ୍ ହେଇଛି, ମେମ୍ବରସିପ୍ ଡିସମିସ୍ ହେଇଛି ଏବଂ ସିଏ ଆଉ କୌଣସି ଭାଗ ନେଇପାରିବେନି। ସିଏ ମେନଲି ତାଙ୍କ ଭିତରେ ରହି ଏବଂ ଅନ୍ୟ ଯେତେ ବାଲେଶ୍ୱରରେ ସବୁ ଯେତେ ସାଇଡ୍ ବାଇ କ୍ରିମିନାଲ ଅଛନ୍ତି, ସେ କ୍ରିମିନାଲକୁ ହେଭି ଫଣ୍ଡିଂ ହେଉଥିଲା ବିଟିସିସିରୁ, ଯେଉଁଟାକି ବିଟିସିସିର ବର୍ତ୍ତମାନ କ୍ରିମିନାଲରେ ଏକ ଗନ୍ତାଘର ହେଇଯାଇଥିଲା। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଏଇସବୁ ଯେଉଁ ଅବସ୍ଥା ହେଇଛି, ମୁଁ ତ ଡିଆଇଜିଙ୍କୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି। ସେ ତାଙ୍କର ଇଣ୍ଟରଫେୟାର ଯୋଗୁଁ ଆଜି ତାର ଗାଡ଼ି ସସ୍ପେଣ୍ଡ ହେଇଛି ଏବଂ ତାର ଡିସମିସାଲ ହେଇଛି ଏବଂ ସେ ଆଉ କୌଣସି ଇଏରେ ଚାହୁଁନି। ଆମେ ଚାହୁଁଛୁ ଯେ ବିଟିସିସି ଫ୍ରି, ବିଟିସିସି ଫ୍ରମ୍ ଗୁଣ୍ଡାଗର୍ଦ୍ଦି ଆଣ୍ଡ କରପ୍ସନ। ହଁ, ଫଣ୍ଡିଂ ହେଉଛି, ଆମର ପ୍ରମାଣ ହେଉଛି ଯେ ଆମର ବିଟିସିସିରେ କୌଣସି ପ୍ରୋଗ୍ରାମ ବାହାରକୁ ଯାଉନଥିଲା। ବିଟିସିସିରେ ଜଣେ ବ୍ୟକ୍ତିଙ୍କୁ, ଏଇ ପାପା ପଣ୍ଡାକୁ ନିଜେ, ସିଏ ବିଟିସିସିର ଆମର ମାଲିକମାନେ ବହୁକିତ ଅବସ୍ଥାରେ ଥିବାବେଳେ ପ୍ରୋଗ୍ରାମ ନ ପାଉଥିଲା ବେଳେ ତାକୁ ଡେଲି 2-3 ପ୍ରୋଗ୍ରାମ ସେପଟରେ ଦେଇ ବାଲେଶ୍ୱର ପରିବହନ ନାଁରେ 2-3 ପ୍ରୋଗ୍ରାମ ଆମର ସେକ୍ରେଟେରୀଙ୍କ ଜ୍ଞାତ ସ୍ତରରେ ଦାଦା ଗୋଟିଏ ଆଗରେ ତାକୁ ଦିଆହେଉଥିଲା। ପୂର୍ବରୁ ଆମେ ମୁହଁ ନ ଖୋଲିବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆମେ ଆଜି ଇଲେକ୍ଟେଡ଼ ପ୍ରୋସେସରେ ଯିଏ ହୁଏ, ଆମେ ତାକୁ ଟିକେ ଇଣ୍ଡିପେଣ୍ଡେନ୍ସ ଦେଉ ଯେ ସେ ଫ୍ରି ହେଇକି ସେ ତାଙ୍କର କାର୍ଯ୍ୟ କରନ୍ତୁ। ଆମେ ଯଦି ବାରମ୍ବାର ଇଣ୍ଟରଫେୟାର କରିବା, ସେମାନେ ଜନସାଧାରଣଙ୍କୁ ବା ମାଲିକମାନଙ୍କୁ ପ୍ରଭାବିତ କରିବେ ଯେ ଆମକୁ ବିରୋଧୀ ଦଳ କାମ କରିବା ପାଇଁ ଦେଉନି। ତେଣୁ ତାକୁ ପୁରା ଲିବର୍ଟି ଦିଆହେଇଥିଲା କାମ କରିବା ପାଇଁ ଏବଂ ଆଜି ସେଇ ଏଇ ଯେଉଁ ଲିବର୍ଟି ପାଇଲେ ତାର ଅବସ୍ଥା ଆଜି ଏଇ କ୍ରିମିନାଲ ଇଏ ଏବଂ ଆଜି ଯେମିତି ଆପଣମାନେ ଜାଣିଥିବେ, ଯେମିତି ପୋଲିସ ସକାଳଠୁ ରାତି ପର୍ଯ୍ୟନ୍ତ ବିଟିସିସିରେ କ'ଣ ହେଉଛି, ପୋଲିସ ଟାର୍ଗେଟ୍ରେ ବର୍ତ୍ତମାନ ବିଟିସିସି। ଆପଣ ନିର୍ବାଚନ ଲଢ଼ିବେ ନା ନାହିଁ? ହଁ, ମୁଁ ନିର୍ବାଚନ ଲଢ଼ିବି। ଧନ୍ୟବାଦ।